ଚାଣକ୍ୟ ଆମକୁ ବୁଝାନ୍ତି, ମନୁଷ୍ୟ ଶାସ୍ତ୍ରକୁ ପଢ଼ି ଜ୍ଞାନ ପାଇଥାଏ ଆଉ ମୂର୍ଖତାକୁ ତ୍ୟାଗ କରି ଜ୍ଞାନ ପ୍ରାପ୍ତି କରିଥାଏ ତଥା ଶାସ୍ତ୍ରକୁ ଶୁଣି ମୋକ୍ଷ ପ୍ରାପ୍ତ ହୋଇଥାଏ। ଚାଣକ୍ୟ କୁହନ୍ତି, ପକ୍ଷୀରେ କୁଆ, ପଶୁରେ କୁକୁର, ଋଷିମାନଙ୍କ ଭିତରେ ରାଗି ଆଉ ମନୁଷ୍ୟରେ ଚୁଗୁଲି କରୁଥିବା ଲୋକଙ୍କୁ ଚଣ୍ଡାଳ କୁହାଯାଏ। ଆଗକୁ କୁହନ୍ତି, ତାମ୍ବ ପାତ୍ରକୁ ଖଟାରେ ସଫା କଲେ ନିର୍ମଳ ହୋଇଥାଏ, ସ୍ତ୍ରୀ ରସଭରା ହେଲେ ପବିତ୍ର ହୋଇଥାଏ, ନଦୀ ତୀବ୍ର ଗତିରେ ବହିଲେ ନିର୍ମଳ ହୋଇଥାଏ। ପ୍ରଜାର ରକ୍ଷା ପାଇଁ ଭ୍ରମଣ କରୁଥିବା ରାଜା ସମ୍ମାନିତ ହୋଇଥାଏ, ଭ୍ରମଣ କରୁଥିବା ଯୋଗୀ ଆଉ ବ୍ରାହ୍ମଣ ସମ୍ମାନିତ ହୋଇଥାଏ, କିନ୍ତୁ ଏଠି ସେଠି ବୁଲୁଥିବା ସ୍ତ୍ରୀ ଭ୍ରଷ୍ଟ ହୋଇକି ନଷ୍ଟ ହୋଇଯାଏ। ଯାହା ପାଖରେ ଧନ ଥାଏ ତାର ବହୁତ ମିତ୍ର ଥାନ୍ତି, ତାର ବହୁତ ବନ୍ଧୁବାନ୍ଧବ ଥାନ୍ତି, ତାକୁ ହିଁ ପ୍ରକୃତ ପୁରୁଷ କୁହାଯାଏ। କାଲି ଅର୍ଥାତ୍ ସମୟ ବା ମୃତ୍ୟୁ ହିଁ ପଞ୍ଚଭୂତ ପୃଥିବୀ, ଜଳ, ବାୟୁ, ଅଗ୍ନି ଆଉ ଆକାଶକୁ ହଜମ କରିଥାଏ ଆଉ ସବୁ ଶ୍ରେଣୀର ସବୁ ପ୍ରାଣୀଙ୍କ ସଂହାର ହିଁ କାଳ କରିଥାଏ। ସମୟର ସୀମାକୁ କେହି ପାର କରିପାରନ୍ତି ନାହିଁ। ସମୟ ଗୀତକୁ ସମୟ ଗତିକୁ କେହି ରୋକିପାରିବେ ନାହିଁ। ସମୟ ଚକ୍ରକୁ ଆସି ସମସ୍ତଙ୍କର ଦିନେ ନା ଦିନେ ନଷ୍ଟ ହେବାକୁ ପଡ଼ିଥାଏ। ଜନ୍ମରୁ ଅନ୍ଧ ବ୍ୟକ୍ତିକୁ କିଛି ଦେଖାଯାଏ ନାହିଁ। କାମ ଭାବନାରେ ଆସକ୍ତ ବ୍ୟକ୍ତିକୁ ଭଲ ଖରାପ କିଛି ଜଣାପଡ଼େ ନାହିଁ। ମଦରେ ମତୁଆଲ ବ୍ୟକ୍ତି କିଛି ବୁଝିପାରେ ନାହିଁ ଆଉ ନିଜ ଜରୁରତକୁ ଠିକ୍ ଭାବୁଥିବା ବ୍ୟକ୍ତି ନିଜ ଦୋଷ ନିଜ ବ୍ୟକ୍ତିକୁ ନିଜ ଦୋଷ ଦେଖାଯାଏ ନାହିଁ। ଧନ ଓ ଅହଙ୍କାରରେ ଭରା ମଣିଷ ନିଜ ବିବେକ ହଜାଇଥାଏ, ତାକୁ କେବଳ ନିଜ ସ୍ୱାର୍ଥ ସର୍ବୋପରି ଦେଖାଯାଏ। ମଣିଷ ବିଭିନ୍ନ ପ୍ରକାରର ଭଲ ଖରାପ କାମ କରିଥାଏ, ନିଜେ ତାକୁ ହିଁ ସେ ଫଳ ଭୋଗିବାକୁ ପଡ଼ିଥାଏ। ଆଗକୁ ଚାଣକ୍ୟ କୁହନ୍ତି, ରାଜା ନିଜ ପ୍ରଜାଙ୍କ ଦ୍ୱାରା କରାଯାଇଥିବା ପାପକୁ, ପୁରୋହିତ ରାଜାଙ୍କର ପାପକୁ, ପତି ନିଜ ପତ୍ନୀ ଦ୍ୱାରା କରିଥିବା ପାପକୁ, ଗୁରୁ ନିଜ ଶିଷ୍ୟର ପାପକୁ ଭୋଗିଥାଏ। ଏଠାରେ ସମସ୍ତେ ନିଜ ବିପରୀତକୁ ପାପ କରିବାରୁ ରୋକିବା ଉଚିତ। ଆଗକୁ କୁହନ୍ତି, ଯେଉଁ ପିତା ନିଜ ସନ୍ତାନ ଉପରେ କରଜ ଛାଡ଼ିଯାଏ ସେ ଶତ୍ରୁ ସହିତ ସମାନ। ଯେଉଁ ମାତା ପତନ ମାର୍ଗରେ ଚାଲୁଛନ୍ତି ସେ ଶତ୍ରୁ ଅଟନ୍ତି। ଆଉ ଯଦି ସନ୍ତାନ ମୂର୍ଖ ତେବେ ସେ ମାତା ପିତାଙ୍କ ପାଇଁ ଶତ୍ରୁରୁ କମ୍ ନୁହଁ। ଆଗକୁ କୁହନ୍ତି, ଲୋଭ ବ୍ୟକ୍ତିର ଧନରେ ଲାଲଚ ଥାଏ, ଅହଙ୍କାରୀ ବ୍ୟକ୍ତିର ନିଜ ଅହଙ୍କାରର ସନ୍ତୁଷ୍ଟିରେ ନିଜ ଅହଙ୍କାରର ସନ୍ତୁଷ୍ଟି ଚାହେଁ, ତାକୁ ନମ୍ରତାରେ ବଶ କରିହେବ। ମୂର୍ଖ ବ୍ୟକ୍ତିର ଇଚ୍ଛାରେ କାମ କରି ତାକୁ ବଶରେ କରିହେବ। ବିଦ୍ୱାନ ବ୍ୟକ୍ତିକୁ ସତ୍ୟରେ ହିଁ ବଶରେ କରାଯାଇପାରିବ। ବିନା ରାଜ୍ୟରେ ରହିବା ଭଲ, କିନ୍ତୁ ଦୁଷ୍ଟ ରାଜ୍ୟରେ ରହିବା ଭଲ ନୁହଁ। ବିନା ମିତ୍ରରେ ରହିବା ଭଲ, କିନ୍ତୁ ଦୁଷ୍ଟ ମିତ୍ର ସହ ରହିବା ଭଲ ନୁହଁ। ବିନା ସ୍ତ୍ରୀରେ ରହିବା ଭଲ, କିନ୍ତୁ ଦୁଷ୍ଟ ଆଉ କୁଲଟା ସ୍ତ୍ରୀ ସହ ରହିବା ଭଲ ନୁହଁ। ଆଗକୁ ଚାଣକ୍ୟ କୁହନ୍ତି, ବାଘରୁ ଗୋଟେ, ଗଧଠୁ 3ଟି, କୁକୁଡ଼ାଠୁ 4ଟି, କୁଆଠୁ 5ଟି ଆଉ କୁକୁରଠୁ 6 ଗୁଣ ସବୁବେଳେ ମଣିଷକୁ ଶିଖିବା ଦରକାର। ଯେମିତି କାମ ଛୋଟ ହେଉ ବା ବଡ଼, ହାତକୁ ନେଲେ କେବେ ଛାଡ଼ିବା କଥା ନୁହଁ। ଯେମିତି ବାଘ ଥରେ ଶିକାର କଲେ ଛାଡ଼େ ନାହିଁ। ଅତ୍ୟନ୍ତ ଥକିଗଲା ପରେ ବୁଝ ଉଠାଇବା, ଥଣ୍ଡା ବା ଗରମର ଖାତିର ନ କରିବା, ସଦା ସନ୍ତୁଷ୍ଟ ଓ ଶାନ୍ତ ହୋଇ ଚାଲିବା, ଏହି 3ଟି କଥା ଆମକୁ ଗଧଠୁ ଶିଖିବାକୁ ପଡ଼ିବ। ସକାଳୁ ଉଠିବା, ଯୁଦ୍ଧରେ ପଛକୁ ନ ହଟିବା, ବନ୍ଧୁମାନଙ୍କ ଭିତରେ କିଛି ଜିନିଷର ବରାବର ଭାଗ କରିବା ଆଉ ନିଜେ ଚଢ଼ିକି ନିଜ ଖାଦ୍ୟକୁ ଛଡ଼େଇ ଆଣିବା, ଏହା ହିଁ 4 ଗୁଣ ଆମକୁ କୁକୁଡ଼ାଠୁ ଶିଖିବାକୁ ପଡ଼ିବ। ସମ୍ଭୋଗ ବେଳେ ଗୁପ୍ତରେ, ସମ୍ଭୋଗ ସବୁବେଳେ ଗୁପ୍ତରେ କରିବା ଦରକାର। ଲୁଚିକି ଚାଲିବା ଦରକାର। ସମୟ ସମୟରେ ସବୁ ଇଚ୍ଛା ଥିବା ବସ୍ତୁମାନଙ୍କର ସଂଗ୍ରହ କରିବା ଦରକାର। ସବୁ କାର୍ଯ୍ୟରେ ସାବଧାନୀ ରଖିବାକୁ ପଡ଼ିବ। ଆଉ କାହା ଉପରେ ଶୀଘ୍ର ବିଶ୍ୱାସ କର, କରି, କାହାରି ଉପରେ ଶୀଘ୍ର ବିଶ୍ୱାସ କରିବା କଥା ନୁହଁ। ଏହି 5 ଗୁଣ କୁଆଠୁ ଶିଖିବା ଦରକାର। ବହୁତ ଖାଦ୍ୟ ଖାଇବାର ଶକ୍ତି ରଖିକି ବି ଅଳ୍ପରେ ସନ୍ତୁଷ୍ଟ ହୋଇଯିବା, ଭଲ ନିଦରେ ଶୋଇବା କିନ୍ତୁ ଗୋଟେ ଶବ୍ଦରେ ଉଠିଯିବା, ନିଜ ରକ୍ଷକକୁ ପ୍ରେମ କରିବା ଆଉ ଭଦ୍ରାମି ଦେଖାଇବା, ଏହି 6 ଗୁଣ ଆମକୁ କୁକୁରଠୁ ଶିଖିବାକୁ ପଡ଼ିବ। ଧନ୍ୟବାଦ।